ଜୟ ଜଗନ୍ନାଥ ସାଙ୍ଗମାନେ, welcome କରୁଛି ଆଜିର ଆଉ ଗୋଟେ ମିନି ବ୍ଲଗ୍କୁ। ମୁଁ ଯେହେତୁ ମୋତେ ଆସି ନଣନ୍ଦଙ୍କ ଘର ଆସିବାର ଥିଲା, ତ ମୁଁ ସକାଳୁ ଜଲ୍ଦି ଉଠିକି ଫ୍ରେଶ୍ ହେଇଯାଇଥିଲି। ଦେନ୍ ମୁଁ ପଳେଇ ଆସିଥିଲି ବସ୍ ଷ୍ଟାଣ୍ଡ। ଆଉ ବସ୍ ଷ୍ଟାଣ୍ଡରେ ବହୁତ ସମୟ ଅପେକ୍ଷା ପରେ ପରେ ବସ୍ ଆସିଯାଇଥିଲା। ଆଉ ବସ୍ରେ ବସିକି ଥିଲା ପରେ ବାଦାମ ଆସିଥିଲା, ତ ବାଦାମ ସିଝାର ଏଠି ମଜା ନେଉଥିଲି। ଦେନ୍ ଆମେ ଘରକୁ ମୁଁ ଘରେ ପହଞ୍ଚି ଯାଇଥିଲି। ଆଉ ଘରେ ପହଞ୍ଚିଲା ପରେ ଲଞ୍ଚ କରିଦେଇଥିଲି। ଦେନ୍ ଲଞ୍ଚ କରିକି ଆମେ ଶାଶୁ ବୋହୂ ବାହାରି ପଡ଼ିଥିଲୁ ନଣନ୍ଦଙ୍କ ଘର। ତାପରେ ଆମେ ଏଠି ପହଞ୍ଚି ଯାଇଥିଲୁ ନଣନ୍ଦଙ୍କ ଘରେ। ଏଠି ମୋ ଭାଣିଜୀଙ୍କ ସହିତ ମୁଁ ମଜାମସ୍ତି କରି କରି ତାଙ୍କର ମେହେନ୍ଦି ଟିକେ ପକାଇ ଦେଉଥିଲି। ତାପରେ ତାଙ୍କର ମେହେନ୍ଦି ସରିଲା ପରେ ଟିକେ ମାଇଁର ପକାଇଥିଲେ, ମୋର ପକାଇଥିଲି। ଏମିତି ହେଇ ରାତି 11 ହେଇଯାଇଥିଲା। ଦେନ୍ ଶୋଇପଡ଼ୁଥିଲୁ। ତା ପରଦିନ ସକାଳେ ଆମେ ମର୍ଣ୍ଣିଂରେ ମନ୍ଦିର ଯିବାର ଥିଲା, ତ ତାପରେ ଆମେ ଗାଧେଇକି ଫ୍ରେଶ୍ ହେଇକି ଭାଣିଜୀ, ମୁଁ, ମାଇଁ ସମସ୍ତେ ପଳେଇ ଆସିଥିଲୁ ମନ୍ଦିର। ଆଉ ଏଇଟା ହେଉଛି କୃଷ୍ଣେଶ୍ୱର ମନ୍ଦିର। ଏତେ ସୁନ୍ଦର ଆର ଭ୍ୟୁ, ମସ୍ତ ପୁରା ଦେଖାଯାଉଥିଲା, ଦେଖନ୍ତୁ। ଆଉ ଠାକୁର ତ ପୁରା ବସିଲା ଭଳିଆ ଦେଖାଯାଉଛନ୍ତି ମହାଦେବ। ତାପରେ ମୁଁ ଏଠି ପଳେଇ ଆସିଥିଲି ଟିକେ ଜଗନ୍ନାଥ ମନ୍ଦିର। ଆଉ ଜଗନ୍ନାଥ ମନ୍ଦିରର ଆଳତି ବି ହେଉଥିଲା ସେଦିନ, ବହୁତ ବଡ଼ ଶୋଭା ହେଇଯାଉଛି। ଜଗନ୍ନାଥଙ୍କର ଆଳତି ଦେଖୁଥିଲି। ଆଉ ଏଠି ଜଗନ୍ନାଥଙ୍କୁ ଦେଖିଲା ପରେ ତ ମନ୍ଦିର ଛାଡ଼ି ଯିବାକୁ ଇଚ୍ଛା ନଥିଲା। ତାପରେ ଘରକୁ ପଳେଇ ଆସିଥିଲି। ନଣନ୍ଦ କଫି କରିଥିଲେ, ଦେନ୍ କଫି ପିଇ ଦେଇଥିଲି। ଆଉ ତାପରେ ମୋ ସାନ ଭାଣିଜୀଙ୍କ ଏଠି ମୁଁ ହେୟାର ଷ୍ଟାଇଲ୍ ବନାଉଥିଲି। ସେ ଶୋଇକି ଉଠିଛନ୍ତି, ଦେଖନ୍ତୁ ତାଙ୍କୁ। ତାପରେ ଏଇଠି ମୋ ବଡ଼ ଭାଣିଜୀ ପଳେଇ ଆସିଲେ। ଆଉ ବହୁତ ମିସ୍ କରୁଛି ମୁଁ ପଳେଇ ଆସିଲା ପରେ ତାଙ୍କ ଦୁଇ ଜଣ ଯାକୁ, ମିସ୍ you.